ଆମର ଆଜି ଚେଲେ ଚଲୋ ଅନୁଷ୍ଠାନ ତରଫରୁ ଖଇରାରେ ଗୋଟେ ଜଳମିତ୍ର କର୍ମଶାଳା ରଖାହେଇଛି। ତାର ଉଦ୍ଦେଶ୍ୟ ହେଲା ଯେନ୍ ବର୍ଷା ଜଳ ଯେନ୍ ଆମେ ପାଉଛୁ, ସେ ବର୍ଷା ଜଳକେ ଆମେ କେମିତି ସୁରକ୍ଷା କରିପାର୍ମା। ଆମର ଯେନ୍ ଢାଲୁ ଅଞ୍ଚଳ ଅଛେ, ପାହାଡ଼ିଆ ଅଞ୍ଚଳ ଅଛେ, ଖସିକରି ଯେନ୍ ପଲି ଯାଉଛେ, ନାଳା ସମୁଦ୍ରକେ ଯେନ୍ ପଲୁଛେ, ତାର୍ ପାଣିକେ କେନ୍ତା ସୁରକ୍ଷା କରିହେବା, ଆର୍ ଇନର ମାଟିର ଆର୍ଦ୍ରତାକେ କେନ୍ତା ବଢ଼େଇହେବା, ଭୂତଳ ଜଳକେ ଅଧିକ କେମିତି ହେବା, ଜଳାଶୟମାନଙ୍କର ପୁନରୁଦ୍ଧାର କେମିତି କରିହେବା, ଆର୍ ତାର୍ ଲାଗି କେମିତି ଇ ଯେନ୍ ଜଳମିତ୍ର କମିଟି ଅଛେ, ସେମାନେ ତାଙ୍କର କମିଟି ମାଧ୍ୟମରେ ଇତାକେ ସୁରକ୍ଷା କରବାର୍ ଲାଗି ଯୋଜନା ପ୍ରସ୍ତୁତ କରବେ, ଆର୍ ପଲ୍ଲୀ ସଭା ଆଉ ଗ୍ରାମସଭାରେ ପଞ୍ଚାୟତ ସ୍ତରରେ ତାକେ ଉତ୍ଥାପନ କରିକରି ପାସ୍ କରିକରି ତାଙ୍କର ଏ ସମସ୍ୟାମାନଙ୍କୁ କେନ୍ତା ଦୂର କରିପାରିବେ ବୋଲି ଆଜିର କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ। ଖରା ଗ୍ରାମ ପଞ୍ଚାୟତରେ ଚଳଚଳ ଅନୁଷ୍ଠାନ ତରଫରୁ ଜଳମିତ୍ର ୱାର୍କସପ୍ ଅନୁଷ୍ଠିତ ହୋଇଯାଇଛି। ଏହି ଜଳମିତ୍ର ୱାର୍କସପ୍ରେ ମୁଖ୍ୟତଃ ଉଦ୍ଦେଶ୍ୟ ହେଉଛି ଯେ ଆଜି ବର୍ଷା ଜଳକୁ ସଂରକ୍ଷଣ କରା, ଯେହେତୁକି ଆମ ଅଞ୍ଚଳ ପାହାଡ଼ିଆ ଅଞ୍ଚଳ, ଆମ ଅଞ୍ଚଳରେ ବହୁତ ବର୍ଷା ହେଉଛି। ସରକାରଙ୍କ ଅନୁସାରେ କହୁଛି ଯେ 1100 ରୁ 1400 ମିନିଟ୍ ବର୍ଷା ହେଉଛି, ତେବେ ବି ଆମ ଅଞ୍ଚଳରେ ପ୍ରତିବର୍ଷ ମରୁଡ଼ି ଦେଖାଯାଏ। ସେଥିଲାଗି ଆମେ ବର୍ଷା ଜଳ କେତେ ସଂରକ୍ଷଣ କରିପାର୍ମା। ଆଜି ବର୍ତ୍ତମାନ ପଞ୍ଚାୟତ ତରଫରୁ ବହୁତ କାର୍ଯ୍ୟକ୍ରମ ଚାଲିଛି ଜଳ ସଂରକ୍ଷଣ ଉପରେ। ସେଥିଲାଗି ଆଜି ମାଆମାନଙ୍କୁ ସଚେତନ କରାଯାଉଛି ଯେ ପଞ୍ଚାୟତରେ କାର୍ଯ୍ୟକ୍ରମ କରାଯାଉଛି ଏନ୍ଜିଏନ୍ ତରଫରୁ, ପ୍ରତି ଚାଷୀମାନଙ୍କେ ଚହଲା କୂଅ ଆଉ ବନ୍ଧର କାର୍ଯ୍ୟକ୍ରମ ନିଆଯାଉଛି। ସେଥିଲାଗି ସେମାନେ ମାଆମାନେ ତାଙ୍କର ନିଜର ଗାଁରେ ଯୋଜନା ତିଆରି କରିବେ ଆଉ ସେଟାକେ ପଲ୍ଲୀ ସଭାରେ ଦେବେ, ଗ୍ରାମ ସଭାରେ ଦେବେ, ଯଦ୍ୱାରା କି ଗ୍ରାମ ପଞ୍ଚାୟତରେ ସେଟା କାର୍ଯ୍ୟକାରୀ ହେଇପାର୍ବା। କହିଲେ ପେନ୍ ବିଷୟରେ ଆମକେ ବହୁତ ଭଲ ଲାଗ୍ଲା, ଆମେ ବୁଝିପାରୁନୁ। ଦିଦିମାନେ ଆମକେ ବାରମ୍ବାର ସବୁବେଳେ ମିଟିଂ କରିକରି ବୁଝାଉଛନ୍। ଆମେ ମାଆମାନେ ସଚେତନ ହେଇକରି ସେ ପେନ୍କେ ଆମେ କେନ୍ତା କରି ରକ୍ଷା କର୍ମୁ ସେଟା ଆମେ ନିଜେ ଯୋଜନା କରବାର୍ଟେ। ପେନ୍ର ସୁବିଧା ହେଲେ ଏଇଛନ୍ ଆମ ଚାଷ ଜମିନେ ଚାଷ ହେଇପାର୍ବା, ପେନ୍ ଥିଲେ ମରୁଡ଼ି ନେଇ ହେ, ସବୁ ଯେତେ ଜୀବଜନ୍ତୁ ମାନବ ଅଛେ ସବେ ଆମେ ବଞ୍ଚିପାର୍ମୁ। ଜଳ ହେଉଛି ଜଳ ହିଁ ଜୀବନ, ଜଳ ବିନା ମନୁଷ୍ୟ ବଞ୍ଚିବା ବହୁତ କଷ୍ଟସାଧ୍ୟ ଅଟେ। ଜଳ ଥିଲେ ଆମେ ସମସ୍ତେ ଆମର ଜଳ ଆମର ଦୈନନ୍ଦିନ କାମରେ ଆସୁଛି, ବାସନ ମଜା ଗାଧୋଇବା ସବୁ କାର୍ଯ୍ୟରେ ଆସୁଛି। ଜଳର ବହୁତ ମଧୁରତା ଗୁଣ ଅଛି, ତାହାକୁ କଥାରେ କହି ହେବନି କି ଗୀତରେ ଗାଇ ହେବନି। ଏ ମାଟିର ପାଣି କବନି, ଏ ମାଟିରେ ମାନା ମଉତର ଲାଗି ମଉତର ଲାଗି, ଏ ମାଟିରେ ମାନା ମଉତର ଲାଗି ମଉତର ଲାଗି ଆମର ଯାଉ। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଫର୍ ବିଜନେସ୍ ଇନକ୍ୱାରି କଣ୍ଟାକ୍ଟ 7873456786।